ନା ତ ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ହିଷ୍ଟ୍ରିର 30ଟି MCQ ଦେଖିବା ପିଲାମାନେ। ତୁମର ବୋର୍ଡ଼ ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେବ ଏବଂ ଭଲ ମାର୍କ ଆଣିପାରିବ। ଚାଲ ପିଲାମାନେ ହିଷ୍ଟ୍ରିର କେତୋଟି 30ଟି MCQ ଦେଖିବା ଆଜି। ମୋତେ କମେଣ୍ଟରେ କହୁଥିଲେ କି ହିଷ୍ଟ୍ରି କୋଶ୍ଚିନ୍ ଆଣ ବୋଲିକି। ଆଜି ଆଣିଦେଇଛି। आंसर जाओ देखी दीचो पिलाने। चलो फास्ट प्रश्न को देखिए। फास्ट प्रश्न देखिए पिलाने। हिस्ट्री फास्ट प्रश्न आंसर तो देखी दीचो पिलाने। फास्ट प्रश्न जैन धर्म प्रतिष्ठा किए? ऋषभनाथ। चलो नेक्स्ट सॉरी पिलाने। जैन धर्म 14तम बा शेष प्रचारक किए थे? महावीर। यहाँ भी आंसर देखते पे केवे वर्धमान महावीर जन्मग्रहण करते? ख्रीष्टपूर्व 536, ख्रीष्टपूर्व 538, ख्रीष्टपूर्व 540, ख्रीष्टपूर्व 542। आंसर हम पिलाने को कमेंट को पिलाने आंसर कौन हम? आंसर हम ख्रीष्टपूर्व 540। चलो नेक्स्ट प्रश्न जी पिलाने। महावीर क्यों स्थान में जन्मग्रहण करते? कपिलवास्तु, कुंदग्राम, जिम्बिक ग्राम, राजगृह। कौन हम पिलाने आंसर को? आंसर हम कुंदग्राम। चलो नेक्स्ट प्रश्न। महावीर क्यों क्षत्रिय संप्रदायर थिले? साक्ष्य, ज्ञात्रिक, इक्ष्वाकु, मौर्य। कौन हम? आंसर हम ज्ञात्रिक। चलो नेक्स्ट प्रश्न जी पिलाने। महावीर क्योंठारे दिव्य ज्ञान लाभ करते? कौन? कुंदग्राम, जिम्बिक ग्राम, वैशाली, गया। कौन हम पिलाने आंसर? आंसर हम जिम्बिक ग्राम। पिला माने कम दिन अच्छी भल से पढ़ापढ़ी कर। सकाल समय पढ़ले बहुत मन रहे पिलाने। ठीक है पिलाने भल मार्क आण। बापा माँ को ना रोशन कर। चलो नेक्स्ट प्रश्न। पंच महाभारत किए प्रचार करते? महावीर, सिद्धार्थ, नेमिनाथ, ऋषभनाथ। कौन हम आंसर? आंसर हम महावीर। ठीक है पिलाने। चलो नेक्स्ट प्रश्न। पिलाने ये ठीक है। नेक्स्ट प्रश्न। देख दिल पिलाने। चतुर्जम्य धर्म किए प्रचार करते? पार्श्वनाथ। किए? पार्श्वनाथ। नेक्स्ट प्रश्न जो आंसर देख दीचु पिलाने। केउठाने महावीर देह त्याग करते? कुशिनारा, वैशाली, पावा, राजगृह। कौटी पिलाने? कौटी हम? पावा ठारे जन्मग्रहण करते। पिलाने देह त्याग करते। नेक्स्ट 10 नंबर हो जाए। ओडिशार क्यों सम्राट जैन धर्म पृष्ठपोषक थिले? अशोक, खारवेल, मुकुंददेव, प्रताप, रुद्रदेव। कौन हम पिलाने? आंसर हम खारवेल। चलो नेक्स्ट प्रश्न। बौद्ध धर्म प्रतिष्ठाता किए? अशोक, हर्ष, गौतम बुद्ध, वर्तमान। बौद्ध धर्म प्रतिष्ठाता किए पिलाने? आंसर हम गौतम बुद्ध। कौन? गौतम बुद्ध। चलो नेक्स्ट प्रश्न। 12 नंबर। गौतम बुद्ध क्योंठारे जन्मग्रहण करते? कपिलवस्तु लुम्बिनी उद्यान,
ବୈଶାଳୀ, ରାଜଗୃହ, ଉରୁବିଲ କ'ଣ ହେବ ପିଲାମାନେ? ଆନ୍ସର୍ ହେବ କପିଳାବସ୍ତୁ ଲୁମ୍ବିନୀର ଉଦ୍ୟାନ। ତାହେଲେ ନେକ୍ସଟ ପ୍ରଶ୍ନ। ନୂଆ ଆସିଥିଲେ ସବସ୍କ୍ରାଇବ୍ କର ପିଲାମାନେ। ଚାଲ ନେକ୍ସଟ ପ୍ରଶ୍ନ। ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 540, ଖ୍ରୀଷ୍ଟପୂର୍ବ 468, ଖ୍ରୀଷ୍ଟପୂର୍ବ 566, ଖ୍ରୀଷ୍ଟପୂର୍ବ 486। କ'ଣ ହେବ ପିଲାମାନେ? କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ଗୌତମ ବୁଦ୍ଧ? ଆନ୍ସର୍ ହେବ 566। ଚାଲ ନେକ୍ସଟ ପ୍ରଶ୍ନ। ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ସୁଦ୍ଧୋଧନ, ସିଦ୍ଧାର୍ଥ, ନନ୍ଦିବର୍ଦ୍ଧନ, ପାର୍ଶ୍ୱନାଥ। କ'ଣ? ଆନ୍ସର୍ ହେବ ସୁଦ୍ଧୋଧନ ଥିଲା। ଗୌତମ ବୁଦ୍ଧଙ୍କର ପିତାଙ୍କ ନାମ ସୁଦ୍ଧୋଧନ ଥିଲା। ଠିକ୍ ଅଛି ନା? ଚାଲ ନେକ୍ସଟ ପାରାଗ୍ରାଫ। ପନ୍ଦର ନମ୍ବର ହେଉଛି ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଜ୍ଞାତ୍ରିକ, ଶାକ୍ୟ, ଇକ୍ଷ୍ୱାକୁ, ମୌର୍ଯ୍ୟ। କ'ଣ ପିଲାମାନେ ଆନ୍ସର୍? ଆନ୍ସର୍ ହେବ ଶାକ୍ୟ। ଚାଲ ନେକ୍ସଟ ପ୍ରଶ୍ନ। କେଉଁଠାରେ ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ରାଜଗୃହ, ବୈଶାଳୀ, କପିଳାବସ୍ତୁ, ବୁଦ୍ଧଗୟା। କ'ଣ ହେବ? ହେଇଯିବ ଘ ହେବ ବୁଦ୍ଧଗୟା। କ'ଣ? ବୁଦ୍ଧଗୟା। ଚାଲ ନେକ୍ସଟ ପ୍ରଶ୍ନ। 17 ନମ୍ବର। କେଉଁଠାରେ ବୁଦ୍ଧ ପ୍ରଥମେ ତାଙ୍କ ଦ୍ୱାରା ଆବିଷ୍କୃତ ସତ୍ୟକୁ ପ୍ରଚାର କରିଥିଲେ? ସାରନାଥ, ଗୟା, ଉରୁବିଲ, କୁସିନାରା। କ'ଣ ହେବ ପିଲାମାନେ? କ ହେବ ସାରନାଥ। ଚାଲ ନେକ୍ସଟ ପ୍ରଶ୍ନ। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ତ୍ରିପିଟକ, ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର। କ'ଣ ହେବ? ହେବ ତ୍ରିପିଟକ। କ'ଣ? ତ୍ରିପିଟକ। ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ ହେଉଛି ତ୍ରିପିଟକ। କେଉଁ ସ୍ଥାନରେ ବୁଦ୍ଧଙ୍କ ନିବାରଣ ପ୍ରାପ୍ତି ହୋଇଥିଲା? ପାବା, କୁଶୀନଗର, ସାରନାଥ, ବୁଦ୍ଧଗୟା। କ'ଣ ହେବ? ଖ ହେବ କୁଶୀନଗର। କ'ଣ ହେବ? କୁଶୀନଗର। କେବେ ବୁଦ୍ଧ ଦେହ ହତ୍ୟା କରିଥିଲେ? କେବେ ବୁଦ୍ଧ ଦେହ ହତ୍ୟା କରିଥିଲେ? ଖ୍ରୀଷ୍ଟପୂର୍ବ 540, ଖ୍ରୀଷ୍ଟପୂର୍ବ 567, ଖ୍ରୀଷ୍ଟପୂର୍ବ 486, ଖ୍ରୀଷ୍ଟପୂର୍ବ 468। କ'ଣ ଆନ୍ସର୍ ହେବ? 486ରେ। ଖ୍ରୀଷ୍ଟପୂର୍ବ 486ରେ। ଚାଲ ନେକ୍ସଟ ପ୍ରଶ୍ନ। 21 ନମ୍ବର। ପ୍ରଥମ ବୌଦ୍ଧ ସମ୍ମିଳନୀରୁ ଖ୍ରୀଷ୍ଟପୂର୍ବ 486ରେ ମଗଧର ରାଜଧାନୀର ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ଅଜାତଶତ୍ରୁ, ମହାକାଶ୍ୟପ, ହୁଏନ୍ସା, ସାରିପୁର। କିଏ କରିଥିଲେ ପିଲାମାନେ? ଆନ୍ସର୍ ଆସିଯିବ ମହାକାଶ୍ୟପ। ଚାଲ ନେକ୍ସଟ ପ୍ରଶ୍ନ। କିଏ ପିଲାମାନେ ଆନ୍ସର୍ ଦେଇଦେଲେନି। କିଏ ନଟପୁତ୍ର ନାମରେ ପରିଚିତ ଥିଲେ? ବର୍ଦ୍ଧମାନ, ମହାବୀର, ସିଦ୍ଧାର୍ଥ, ଗୌତମ, ପାର୍ଶ୍ୱନାଥ। ଆନ୍ସର୍ ହେବ ବର୍ଦ୍ଧମାନ, ମହାବୀର। ନେକ୍ସଟ। ଗୌତମ ବୁଦ୍ଧଙ୍କ ଜୀବନ କାଳରେ କେଉଁ ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ବିମ୍ବିସାର, ଅଶୋକ, କନିଷ୍କ, ଖାରବେଳ। କିଏ? ବିମ୍ବିସାର। ହେଲା। ଠିକ୍ ଅଛି ପିଲା। ନେକ୍ସଟ ପ୍ରଶ୍ନ। ଚାଲ 24 ନମ୍ବର ପ୍ରଶ୍ନ। ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ନିରଞ୍ଜନା, ଗଙ୍ଗା, ଯମୁନା, କାବେରୀ। କ'ଣ ହେବ ପିଲାମାନେ? କ'ଣ ହେବ? କ ହେବ ନିରଞ୍ଜନା।
କାହାକୁ ଏସିଆର ଆଲୋକ କୁହାଯାଏ? ମହାବୀର, ଗୌତମ ବୁଦ୍ଧ, ଶଙ୍କରାଚାର୍ଯ୍ୟ, ନିମ୍ବାର୍କ। କ'ଣ ହେବ ଆନ୍ସର୍? ଏସିଆର ଆଲୋକ କୁହାଯାଏ କାହାକୁ? ଗୌତମ ବୁଦ୍ଧକୁ କୁହାଯାଏ। ଚାଲ ନେକ୍ସଟ ପ୍ରଶ୍ନ। କାହାକୁ ଭାରତୀୟ ଲୁଥର କୁହାଯାଏ? ବୁଦ୍ଧଦେବ, ମହାବୀର, ଶଙ୍କର, ପିଲାମାନେ ନିମ୍ବାର୍କ। ଠିକ୍ ଅଛି ନା? କ'ଣ ହେବ ଆନ୍ସର୍? ବୁଦ୍ଧଦେବ। କ'ଣ? ବୁଦ୍ଧଦେବ। ଭାରତୀୟ ଲୁଥଙ୍କୁ କାହାକୁ କୁହାଯାଏ? ବୁଦ୍ଧଦେବଙ୍କୁ କୁହାଯାଏ। ହେଲା। ଓଡ଼ିଶାରେ କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ? ରତ୍ନଗିରି, ଖଣ୍ଡଗିରି, ଉଦୟଗିରି, କପିଳାସ। କେଉଁଠି ପିଲାମାନେ? ରତ୍ନଗିରିରେ ଦେଖିବାକୁ ମିଳେ ବୌଦ୍ଧଗିରି କୀର୍ତ୍ତି। ଚାଲ ନେକ୍ସଟ ପ୍ରଶ୍ନ ଯିବା। 28 ନମ୍ବର। ମହାବୀର କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ରଜ୍ଜୁପାଲିକା, ନିରଞ୍ଜନା, ଗଙ୍ଗା, ସରଜୁ। କେଉଁଠି କରିଥିଲେ ପିଲାମାନେ? ରଜ୍ଜୁପାଲିକା। କ'ଣ? ରଜ୍ଜୁପାଲିକା ହେବ। ଚାଲ ପିଲାମାନେ ମୋ ଚ୍ୟାନେଲରେ ନୂଆ ଆସିଥିବ ବୋଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଭଲ ଭଲ କଣ୍ଟେଣ୍ଟ ଆଣିକି ତୁମକୁ ଦେଖିବି। ଚାଲ 29 ନମ୍ବର ପ୍ରଶ୍ନ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଠି ଜୈନ ଧର୍ମର ଏକ ଗ୍ରନ୍ଥ? ପିଲାମାନେ ତୁମକୁ ଆନ୍ସର୍ ଆଗରେ ଦେଖେଇଦେଲି। କଳ୍ପସୂତ୍ର, ତ୍ରିପିଟକ ସଂହିତା, ବଜ୍ରସୂଚୀ। ଦେଖିଦେଲ ଆନ୍ସର୍ ପିଲାମାନେ। ଚାଲ କ'ଣ ହେବ ପିଲାମାନେ? କଳ୍ପସୂତ୍ର। ଚାଲ ନେକ୍ସଟ ପ୍ରଶ୍ନ ଯିବା। 30 ନମ୍ବର ଯିବା। ଜୈନ ଗ୍ରନ୍ଥ ଗୁଡ଼ିକର କେଉଁ ଭାଷାରେ ଲିଖିତ ହେବା ଦ୍ୱାରା ଜୈନ ଧର୍ମକୁ ସାଧାରଣ ଲୋକେ ସହଜରେ ବୁଝିଥିଲେ? କ'ଣ? ଅର୍ଦ୍ଧମାଗଧୀ, ପ୍ରାକୃତ, କ'ଣ? ମାଗଧୀ, ସଂସ୍କୃତ। କ'ଣ ହେବ? କ'ଣ ପିଲାମାନେ? କବ ଅର୍ଦ୍ଧମାଗଧୀ। କ'ଣ ହେବ? ଅର୍ଦ୍ଧମାଗଧୀ। ପିଲାମାନେ ଆଜି 30ଟା କ୍ୱେଶ୍ଚନ୍ ଦେଖିଲୁ। ଆର ନେକ୍ସଟ ପାର୍ଟ 2 ଆସିବ। ଆଜି ପାଇଁ ଏତିକି ପିଲାମାନେ। ଆର ପାର୍ଟ 2 ଆସିବ। ଆଉ ଏବେ ଏକ୍ଜାମ୍ ଆସୁଛି ପିଲାମାନେ, ଭଲସେ ପଢ଼ାପଢ଼ି କର ଏବଂ 90% ଆଣିବାକୁ ଚେଷ୍ଟା କର। ଏବଂ ଟାର୍ଗେଟ୍ ଯିଏ ରଖିନାହିଁ ସେ ଆଣିପାରିବ ନାହିଁ। ଯିଏ ଟାର୍ଗେଟ୍ ରଖିକି ପଢ଼ାପଢ଼ି କରିବ ସେ ନିଶ୍ଚୟ ଆଣିବ। ଆଉ ନୂଆରେ ଆସିଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଭଲ କଣ୍ଟେଣ୍ଟ ଆଣିବି। ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଦେଖା ହେବା ପିଲାମାନେ। ତାକୁ ଜୟ ଜଗନ୍ନାଥ।